ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏକାଥରେ ଯେ ଇଏ ପରମ ସୌଭାଗ୍ୟ ଯେ ପୁରୀ ପାର୍ଲାମେଣ୍ଟ ବା ସଂସଦ କ୍ଷେତ୍ରରେ ପ୍ରାର୍ଥୀ ଯୋଗ ହୋଇଛି ଇଏ ବହୁତ ବଡ଼ ଆହ୍ୱାନ ଯେ ପୁରୀ କେବଳ ସଦ୍ଭାବନା ଆଉ ଧାର୍ମିକ କ୍ଷେତ୍ରରେ ଏକ ନମ୍ବର ନୁହଁ, ପୁରୀ ହେଉଛି ଓଡ଼ିଶାର ପରିଚୟ ଓଡ଼ିଶା ବାହାରେ ବିଦେଶରେ ମଧ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା ପୁରୀବାସୀ ଯାହାକୁ ଭରସା କରିଛନ୍ତି, ଯାହାକୁ ଜନାଦେଶ ସେମାନେ ବାରମ୍ବାର ସେମାନଙ୍କୁ ପ୍ରତାରିତ କରିଛନ୍ତି। ତେଣୁ ଏକଦମ ସକାରାତ୍ମକ ଦିଗରେ କହିବାକୁ ଗଲେ ଇଏ କାହା ବିରୋଧରେ କୌଣସି ଦଳ ବା ବ୍ୟକ୍ତି ବିରୋଧରେ ଲଢ଼େଇ ନୁହଁ, ତେଣୁ ମୁଁ କାହା ବିରୋଧରେ ବିଶେଷ କିଛି କହିବାକୁ ଚାହୁଁନି। ଲୋକ ଜାଣିବା ଦରକାର ଯେ ସତ୍ୟ ତଥ୍ୟ ଆଧାରରେ ନିର୍ବାଚନ ଲଢ଼ାଯାଉ। ଏ ଯେଉଁ ବିଜ୍ଞାପନ ଜରିଆରେ ଯେଉଁମାନେ ଲୋକଙ୍କ ସମସ୍ୟା ସହିତ ନାହାନ୍ତି, ଯେଉଁମାନେ ଛଳନା କରିଛନ୍ତି ଯେ ନିଜକୁ ପୁରୀର ସେନାପତି କହୁଛନ୍ତି, ସିପାହୀ କହିଛନ୍ତି, ସେମାନେ ପୁଣି ଛଳନା କରିଛନ୍ତି। ତା ନହେଲେ ପୁରୀର ଯେଉଁ ସାତଟା ବିଧାନସଭା କ୍ଷେତ୍ର ଅଛି, ବିଧାନସଭା କ୍ଷେତ୍ରର ପରିସ୍ଥିତି ଏତେ ଦୟନୀୟ, ଏତେ ପଛରେ କଥାବାର୍ତ୍ତା। ତେଣୁ ମୋର ପ୍ରୟାସ ଯେ ମୁଁ ସାମ୍ବାଦିକତାରେ ସେଇଆ କରିଛି, ଆଉ କେବେ ସାଲିସ୍ କରିନି, ବରଂ ଚାକିରି ଯାଉ, ବରଂ ମୋର ଜୀବିକା ହରାଏ, ବରଂ ମିଛ କେସ୍ରେ ଫସେ, କିନ୍ତୁ ଚାପରେ କେବେ ମୁଣ୍ଡ ନେଇନି। ତେଣୁ ପୁରୀବାସୀଙ୍କୁ ମୁଁ ଅନ୍ତତଃ ପକ୍ଷେ ଏତିକି ଦେବି ଯେ ମୋ ପାଇଁ ପୁରୀ ଲୋକଙ୍କର ମୁଣ୍ଡ ତଳୁଛି, ନହେଲେ ମୋ ପାଇଁ ସେମାନେ କେତେ ନା ଭାବନ୍ତୁନି ଯେ ଏଭଳି ଏକ ପ୍ରାର୍ଥୀ ଯିଏକି ଆମ ପାଇଁ ଲଢ଼ିଲାନି, ଆମ ସହିତ ଛଳନା କଲା, ଆମ ସହିତ ପ୍ରତାରଣା କଲା, ଅନ୍ତତଃ ପକ୍ଷେ ଲଢ଼େଇ ହେବ ମୂଳ ସମସ୍ୟା ସହ। ଭାରତବର୍ଷରେ ଏକ ନମ୍ବର ପାର୍ଲାମେଣ୍ଟ କ୍ଷେତ୍ର କରିବା ପାଇଁ ଏଇଟା କେବଳ ଗୋଟେ ଭାଷଣରେ ଗୋଟିଏ ଧାଡ଼ି, ଏ କରିବା ବହୁତ କଷ୍ଟ, ଆଉ କରିବା ମଧ୍ୟ କିଛି ଅସମ୍ଭବ ନୁହେଁ। ରକେଟ୍ ସାଇନ୍ସ ନୁହଁ, ସବୁ ସାଧନ ରହିଛି, ପୁରୀର ସବୁକିଛି ରହିଛି, ପୁରୀର ପରିଚୟ ରହିଛି, ପୁରୀର ମାନବ ସମ୍ବଳ ରହିଛି, ପୁରୀର ପ୍ରାକୃତିକ ସମ୍ପଦ ରହିଛି, ଆଧ୍ୟାତ୍ମିକ ସମ୍ବଳ ରହିଛି, ଦର୍ଶନର ସମ୍ବଳ ରହିଛି, କିଛି ରକେଟ୍ ସାଇନ୍ସ ନୁହଁ। କିନ୍ତୁ କରିବା ଲୋକ ଯେଉଁମାନେ ଏକ ନେତୃତ୍ୱ ନେଇ କରିବା ଲୋକ ସେମାନେ କରୁନାହାନ୍ତି, ଆଉ ସେଇଆ ହିଁ ମୁଁ କରିବି। ଲୋକଙ୍କ ସାହାଯ୍ୟରେ ଲୋକଙ୍କ କଥା ଶୁଣିକି ଆଉ ଯାହା ଲୋକଙ୍କର ସମ୍ବଳ ହେଇଛି, ଆମ ସମ୍ବଳ ହେଇଛି, ତାକୁ ସୁବ୍ରିଜ କରାହେବ, ଆଉ ପୁରୀକୁ ଏକ ନମ୍ବର କରାହେବ। ସ୍ୱାସ୍ଥ୍ୟ ସମସ୍ୟା ରଖିବା ନାହିଁ, ଭଲ ଡାକ୍ତର ରଖିବା, ଭଲ ସ୍କୁଲ ରଖିବା, ପାନୀୟ ଜଳ ସମସ୍ୟା ରହିବ ନାହିଁ, ଗମନାଗମନ ସମସ୍ୟା ରହିବେ, ରୋଜଗାର ବୃଦ୍ଧି କରାଯାଇପାରିବ, ଲୋକଙ୍କର ଆୟ ବୃଦ୍ଧି କରାଯାଇପାରିବ, ଏସବୁ କିଛି କରାଯାଇପାରିବ, ସମ୍ଭବ। ଧନ୍ୟବାଦ।